ନୂତନ ବର୍ଷ 1 ଜାନୁଆରୀ 2022 ମୁଁ ସମସ୍ତ ଓଡ଼ିଶାବାସୀଙ୍କ ସଙ୍ଗେ ସଙ୍ଗେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଗଣ, ବିଧାୟକ ବିଧାୟିକାଗଣ, ମହାମହିମ ରାଜ୍ୟପାଳ ମହୋଦୟ ସମସ୍ତଙ୍କୁ ମୁଁ ନୂତନ ବର୍ଷ 2022 ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛି 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖ ସମୃଦ୍ଧି ହେଉ ଓ ଭଗବାନ ମୋତେ ବି ଅଧିକରୁ ଅଧିକ ଶକ୍ତି ପ୍ରଦାନ କରେ କି ମୋର ଯାହା ସମୟ ବାକି ରହିଛି ସେନେ ମୁଁ ଅଧିକରୁ ଅଧିକ ଲୋକଙ୍କର ସେବା କରିପାରିବି ଏବଂ ଅଞ୍ଚଳର ବିକାଶ କରିବାରେ ସକ୍ଷମ ହେବି। ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ମାତରମ୍।